ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଦେଶୀ ଭାକୁର ଛୁଆ ଦେଶୀ ଭାକୁର ଛୁଆ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି କହିବେ ଏଇଟା କେଉଁ ମାଛ ଆଉ ଏଇଟା ପାଣିଆଖିଆ। ଆସନ୍ତୁ ସାଙ୍ଗମାନେ, ପାଣିଆଖିଆ ସୋରିଷ ମସଲା ଆମ୍ବୁଲ ଦେଇକି ତରକାରୀ ହେବ। ଏଇ ଭାକୁର ମାଛ ଖାଲି ଫ୍ରାଏ ହେବ। ଆସନ୍ତୁ ସାଙ୍ଗମାନେ ଖାଇବେ। ଚୁଲିରେ ରାନ୍ଧୁଛି, ଚୁଲିରେ ରାନ୍ଧିଦେବି ଖୁସିରେ ଆଉ। ମାଛ ଆଜି ଫ୍ରାଏ କଲାଣି, ଭାକୁର ମାଛ ପାଣିଆଖିଆ ମାଛ ଭଜା ହେଉଛି। ପାଣିଆଖିଆ ମାଛ ସୋରିଷ ମସଲା ଦେଇ ତରକାରୀ ହେବ। ଆସନ୍ତୁ ସାଙ୍ଗମାନେ ବସିକି ଖାଇବେ। ସାଙ୍ଗମାନେ ଖାଇବା ପୁରା ରେଡ଼ି। ପାଣିଆଖିଆ ମାଛ ଆମ୍ବୁଲ ବେସର ପକେଇ ଝୋଳ ହେଇଛି, ଭାକୁର ମାଛ ଫ୍ରାଏ ହେଇଛି। ଆପଣ ସାଙ୍ଗମାନେ ଟିକେ ଖାଇବେ। ଯିଏ ବି ପାଣିଆଖିଆ ମାଛ ବେସର ପକେଇ ଝୋଳ ଭଲ ପାଆନ୍ତି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣ ମୋ ଚ୍ୟାନେଲକୁ ଯେଉଁମାନେ ସବୁ ଆମ ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରିଦେବେ ସାଙ୍ଗମାନେ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରୁ ସେମିତି ସବୁବେଳେ ପାଇଁ ଥାଉ। ରହୁଛି, ଜୟ ଜଗନ୍ନାଥ।